କରିବୁ ଅଧଘଣ୍ଟା ଫେରୁଛୁ ତ କାହିଁକିନା ମୁଁ ତ ଶନିବାର ଦିନ ଭାବୁଥିଲି ତମେ କାହିଁ ଆସୁନ ବସିକି ଟିକେ ମାଆକୁ ସବୁ ହଉଥିଲା ବ୍ରାହ୍ମଣ ଆସୁଥିଲା ବସିକି କରୁଛୁ ମୁଁ ନିଜେ କରିବି ଆଉ ସେଥିପାଇଁ ଆପେ ଆପେ ଠିକ ହେଇଯିବ ଠିକ ହବ ତ ସେ ପ୍ରଥମ ସଂକ୍ରାନ୍ତିରେ ସେ ଆସିକି ବୁଲିକି ଜୁଆର ହେଇକି ଯାଏ ତୋତେ ଦେଖା କରିକି ଯାଏ ସେ ସବୁ ଭଲ ହବ ତ ପୂଜା ଭଲ ହବ ସମସ୍ତେ ରହିଲେ ଭଲ ତ ପୂଜା ଭଲ ହବ ନହେଲେ ଆର ବର୍ଷ ବିଲକୁଲ କିଛି କରିବେନି ହଁ ସବୁ ଭଲ ରହେ ତାଙ୍କ ମଙ୍ଗଳ କରିବୁ ତା ଛୁଆ ପିଲାଙ୍କର ମଙ୍ଗଳ କରିବୁ ଆଉ ଏ ଶୀତ କମିଲେ ଯାଇକି ତୋର 6ଟାରେ ପୂଜା ହବ ମାନେ ଏଇଟା 9ଟା ପର୍ଯ୍ୟନ୍ତ ତୁ ଅଗାଧା ରହିବୁ 9ଟା ବେଳକୁ ଗାଧେଇବୁ ଆଉ ତ ସେବା କରିବା ବେମାରୀ ହେଲେ ସେ କଣ କରିବ ତା ତ ରୂପ ଭଲ କରୁନି ଆଉ ତୁ